ଆଜି ଦିନର ତମାମ ଖବର ଭିତରେ ସବୁଠାରୁ ବେଶୀ ଜୋରରେ ଦୌଡ଼ୁଥିବା ଖବର ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାର ଗତି ଆମ ଦେଶର ପ୍ରଗତିକୁ ଗୋଟିଏ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କଳ୍ପନାର ସଫଳ ରୂପାୟନ ହୋଇଛି। 2016ରେ ସେ ଦେଖିଥିବା ସ୍ୱପ୍ନ ଆଜି ସତରେ ରୂପାନ୍ତରିତ ହେବା ପରେ ମନରେ ପ୍ରଶ୍ନ ଆସୁଛି, ଏ ଟ୍ରେନ୍ ପଛର ନାୟକ କିଏ? ଦର୍ଶକ ବନ୍ଧୁ, ଖବର ଧାଁଧଉଡ଼ ଭିତରେ ହୁଏତ ଆମେ ପଛରେ ଅନେକ କିଛି ରଖିଦେଉ। ଯେଉଁମାନଙ୍କ ସାଧନା ଏ ନୂତନ ସୃଷ୍ଟି ପାଇଁ ପ୍ରଚୋଦନା ଯୋଗାଇଛି ତାଙ୍କୁ ଆମେ ଭୁଲିଯାଉ, କିନ୍ତୁ ଏଠି ଆମେ ତାଙ୍କୁ ମନେ ପକାଇବାକୁ ଛୋଟିଆ ପ୍ରୟାସଟି କରୁଛୁ। ବନ୍ଦେ ଭାରତ ଏକ୍ସପ୍ରେସ୍ ଲାଗି ସେହି ପରଦା ପଛର ନାୟକ ହେଉଛନ୍ତି ଶ୍ରୀ ସୁଧାଂଶୁ ମଣି। ଇଣ୍ଟ୍ରିକାଲ କୋଚ୍ ଫ୍ୟାକ୍ଟ୍ରି ବା ICF ଚେନ୍ନାଇର ପୂର୍ବତନ ଜେନେରାଲ ମ୍ୟାନେଜର, ଯାହାଙ୍କ ଉଦ୍ୟମରେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଦେଶର ଧମନୀରେ ଦୌଡ଼ୁଛି। ଜାଣି ଆଶ୍ଚର୍ଯ୍ୟ ହେବେ, 2016ରେ ସେମି ହାଇସ୍ପିଡ୍ ରେଳ ଚଳାଚଳ ପାଇଁ ଚିନ୍ତା କରାଯାଏ, ଆଉ ଏଥିପାଇଁ ଗୁଡ଼ାଏ ପଇସା ଲାଗିବ ବୋଲି ଆକଳନ ହୁଏ। ମଣିବାବୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦିଅନ୍ତି, ଅଳ୍ପ ଟଙ୍କାରେ ବା ବିଦେଶରେ ଖର୍ଚ୍ଚ ହେବାକୁ ଥିବା ଅର୍ଥର ତିନିଗୁଣ କମ୍ରେ ସେ ଦେଶରେ ଏହି ଟ୍ରେନ୍ ବନେଇଦେବେ। ଅବାସ୍ତବ ଲାଗୁଥିଲେ ବି କଥାଟାକୁ ସରକାର କିଛି ମାତ୍ରାରେ ଗ୍ରହଣ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ସାଧାରଣ କର୍ମଚାରୀଙ୍କ କଥା ଶୁଣନ୍ତି, ବିଦେଶରୁ ଯେତିକି ଖର୍ଚ୍ଚ ଏଠି ତିଆରି କଲେ ତାଠାରୁ ତିନି ଭାଗରୁ କମ୍ ଖର୍ଚ୍ଚ ହେବ, ଦେଶ ପଇସା ଦେଶରେ ରହିଯିବ। ଏଥିପାଇଁ ମଣିଙ୍କୁ ତତ୍କାଳୀନ ରେଳ ବୋର୍ଡ ଚେୟାରମ୍ୟାନ୍ଙ୍କୁ ମନେଇବାକୁ ପଡ଼େ। ପ୍ରଥମେ ଅରାଜି ଥିଲେ ବି ମାନି ଯାଆନ୍ତି ବୋର୍ଡ ଚେୟାରମ୍ୟାନ୍, ଦୁଇଟି ଟ୍ରେନ୍ ପାଇଁ ଅନୁମତି ମିଳେ, ଯାହା ଦୌଡ଼ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ। ଚେୟାରମ୍ୟାନ୍ ମହୋଦୟଙ୍କୁ ମନେଇବାକୁ 15 ମାସରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ ପ୍ରସ୍ତୁତ କରିବାର ନିର୍ଭର ପ୍ରତିଶ୍ରୁତି ମିଳେ। ଚେୟାରମ୍ୟାନ୍ ମହୋଦୟ ଅବଧି ପଚାରନ୍ତି, ମଣି ଉତ୍ତର ଦିଅନ୍ତି, ଆପଣଙ୍କ ରିଟାୟାରମେଣ୍ଟ ପୂର୍ବରୁ ଏହି କର୍ମ ନିଷ୍ପାଦନ ହେବ, ଯଦିଓ 15 ମାସରେ ଏହାକୁ ସାରିବା ସମ୍ଭବ ନୁହେଁ, ତଥାପି ନିର୍ଭର ପ୍ରତିଶ୍ରୁତି ଦିଆଯାଏ। ଏପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘନ ଘନ ଏ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରୁଥାନ୍ତି। ଏହି ଟ୍ରେନ୍ ନିର୍ମାଣ ହେବା ପରେ ଏହାକୁ ଓଡ଼ିଶାରେ ଦୌଡ଼ାଇବାକୁ ମନାଇ ନିଅନ୍ତି। ଶ୍ରୀ ମଣିଙ୍କ ଅକ୍ଳାନ୍ତ ପରିଶ୍ରମ 18 ମାସରେ ରୂପ ନିଏ, ମୋଦିଜୀ ଖୁସି ହୁଅନ୍ତି। କାଳ ବିଳମ୍ବ ନ କରି ଫେବୃଆରୀ 2019ରେ ଦିଲ୍ଲୀରୁ ବାରାଣାସୀକୁ ଦୌଡ଼େ ବନ୍ଦେ ଭାରତ ଏକ୍ସପ୍ରେସ୍, ସଫଳ ହୁଏ ପରିକଳ୍ପନା। ମୋଦିଜୀ ପତାକା ହଲାଇ ପ୍ରଥମ ଟ୍ରେନ୍କୁ ରେଳ ଧାରଣାରେ ଦେଶବାସୀଙ୍କୁ ଉତ୍ସର୍ଗ କରନ୍ତି। ଆଜି ଏହି ଟ୍ରେନ୍ କେନ୍ଦ୍ର ସରକାରଙ୍କ ଗୋଟିଏ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ସଫଳତା ପରେ କେନ୍ଦ୍ର ରେଳମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଓଡ଼ିଶାରୁ ଏହାକୁ ଦୌଡ଼ାଇବାକୁ ନିରନ୍ତର ଉଦ୍ୟମ କରନ୍ତି। ମୋଦି ସମୟ ନିଅନ୍ତି, ଆଉ ଉତ୍ତରରେ ଯାହା ବାହାରେ ତାହା ଚମତ୍କାର। ମହାପ୍ରଭୁ ଜଗନ୍ନାଥ ଏ ଦେଶର ପରମ ଇଷ୍ଟ, ଏଣୁ ତାଙ୍କ ମାଟିରୁ ଏହାର ଶୁଭାରମ୍ଭ ପାଇଁ ଅନୁମତି ଗୋଟିଏ ପଦରେ ଦିଅନ୍ତି, 18 ମେ 2023। ଇତିହାସ ପାଲଟିଗଲା, ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଆ ଜାତିର ମହାର୍ଗ ପୀଠରୁ ଦୌଡ଼ିଲା ଗଙ୍ଗାକୂଳକୁ। ଏହି ବେଗମାନ ଟ୍ରେନ୍ ଆପଣଙ୍କ ଆଗମନକୁ ଅପେକ୍ଷା କରିଛି, ଟିକେଟ୍ ବୁକ୍ କରିବାକୁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।